କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ମୋ ହାତ ତିଆରି ଖାଦ୍ୟ ଖାଇବା ଲୋକଙ୍କୁ ଆତ୍ମସନ୍ତୋଷ ଦେଉଛି। ପରମାତ୍ମାଙ୍କ ଦିବ୍ୟତା ଏଇ ଖାଦ୍ୟର କୋଣ ଅନୁକୋଣରେ ଭରିଯାଉଛି। ଏହିପରି ଭାବେ ପଜିଟିଭ୍ ଭାଇବ୍ରେସନ୍ ସହିତ ନିହାତି ଖାଦ୍ୟ ବନେଇବା ଉଚିତ। ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଭଜା ସିମିଆ, ମଟର, ଗାଜର, ବିଟରୁଟ୍, ବିନ୍ସ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଏଇଠି ନେଇଛି ମୁଁ କିଛି କାଜୁ ଦୁଇ ତିନିଟା ପିସ୍ ଆଉ ଚିନାବାଦାମ। ମୋ ପାଖରେ ଏଇ ବାଦାମ ଥିଲା। ଏସବୁକୁ ମୁଁ ଘିଅରେ ଫ୍ରାଏ କରି ନେଇଛି ଆଉ ସୁଜି ଆଉ ସିମିଆକୁ ମଧ୍ୟ ଟିକେ ଟିକେ ଘିଅରେ ମୁଁ ଫ୍ରାଏ କରି ନେଇଛି। ଏଇଠି କଡ଼େଇ ଗରମ ହେଲା ପରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ଘିଅ। ତାପରେ ଦେଇଦେବୁ ଆମେ ସୋରିଷ, ଜିରା, କଞ୍ଚା ଲଙ୍କା। ଏଇଠି ଯେହେତୁ ମୁଁ ପୂଜା ପାଇଁ ନେଉଛି, ତ ପିଆଜ ମୁଁ ଦେଉନି। ତାପରେ ନେଇଯିବା ଆମେ ଭୃସଙ୍ଗ ପତ୍ର। କଞ୍ଚା ଲଙ୍କା ଦେଲା ପରେ ଆମେ ସବୁ ଭେଜିଟେବଲ୍ ଯେଉଁ ଆମେ ନେଇଥିଲେ, ସେ ସବୁକୁ ଆମେ ଏଥିରେ ନେଇଯିବା। ସ୍ୱାଦ ଅନୁସାରେ କେବଳ ଭେଜିଟେବଲ୍କୁ ନେଇକି ହିଁ ଲୁଣ ଦେଇଦେବୁ ଆମେ। ତାପରେ ହଳଦୀ ଗୁଣ୍ଡ। ଏସବୁକୁ ମିକ୍ସ କରିକି ଭଲ ଭାବରେ ଆମେ କେବଳ ଭେଜିଟେବଲ୍ ଗୁଡ଼ିକ ସିଝିବା ପାଇଁ ଅଳ୍ପ ପାଣି ଦେଇକି ଆମେ କଭର୍ କରିନେବା। ଏଥିରେ ମୁଁ ଯେଉଁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ଟିକେ କେବଳ ଅଳ୍ପ ପାଣି ଦେଉଛି, ତାକି ସେ ଭେଜିଟେବଲ୍ ଗୁଡ଼ାକ ସିଝିଯିବ। ୟାକୁ କଭର୍ କରିକି ଆମେ 3 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ସବୁ ଭେଜିଟେବଲ୍ ଗୁଡ଼ାକ 80% ପୁରା ସିଝି ଯାଇଛି। ଏଇଠି ଏବେ ଆମେ ସୁଜି ଆଉ ସିମିଆକୁ ଦେଖିକି ପାଣି ଦେବା। ଯେମିତି ମୁଁ ଗୋଟେ କପ୍ ସୁଜି ନେଇଥିଲି, ତ ମୁଁ ଦେଢ଼ କପ୍ ପାଣି ନେଇଛି। ତାପରେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା, ଯେମିତି ପାଣି ଫୁଟି ଆସିବ। ଏଇଠି ପାଣି ଫୁଟି ସାରିଛି, ତ ଆମେ ଏଇଠି ସୁଜି ଏବଂ ସିମିଆକୁ ଆଡ଼୍ କରିନେବା। ମୁଁ ଏଥିରେ ଲୁଣ ବି ଦେଇଥିଲି, କିନ୍ତୁ ଏଥିରେ ଦେଖାଯାଇନି ଲୁଣ ଦେବାର। ଆପଣ ଲୁଣ ବି ଦେବେ। ତ ଏହାକୁ ଆମେ ଟିକେ ଧିମି ଆଞ୍ଚରେ ଆକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ ଏମିତି। ତାପରେ ମଝିରେ ମଝିରେ ୟାକୁ କଭର୍ ଖୋଲିକି ଭଲ ଭାବେ ସେ ଗୋଳେଇ ନେବା, ନାଇଁ ଯଦି ସେ କରେଇ ତଳ ପଟେ ଲାଗିଯିବ। ଦେଖନ୍ତୁ, ଆମର ଅଲମୋଷ୍ଟ ହେଇସାରିଲାଣି ଉପମା, ଯାହାକି ଆମେ ପୂଜା ବ୍ରତରେ ଏମିତି କରିକି ଖାଇଥାଉ ବିନା ପିଆଜ ରସୁଣରେ। ଫାଇନାଲ୍ ଲୁକ୍ ଏମିତି କିଛି ଆସିବ। ଆମେ ସମସ୍ତେ ଖାଦ୍ୟ ଖାଇବା ପୂର୍ବରୁ 20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ଏହି ଅନ୍ନକୁ ବି ଧନ୍ୟବାଦ, ଅନ୍ନଦାତାକୁ ବି ଧନ୍ୟବାଦ। ପରମାତ୍ମାଙ୍କ ଦିବ୍ୟତା ଏହି ଖାଦ୍ୟର କୋଣ କୋଣରେ ଭରି ଯାଉଛି। ଆମକୁ ସବୁ ପ୍ରକାର ପଜିଟିଭ୍ ଏନର୍ଜି ମିଳୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।